ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ 2019ର ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ, ତ ଡେଟ୍ଟା କେବେ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଲାଲ କଲର୍ର ସବସ୍କ୍ରାଇବ୍ ଲେଖା ହୋଇଛି, ତାହାକୁ ଦବାଇ ଦିଅନ୍ତୁ ଏବଂ ଏହିଭଳି ଗୋଟେ ଘଣ୍ଟି ଚିହ୍ନ ଆସିବ, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଖବରଟା ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ଯାହାକି ଆଜି ଗୋଟେ ଖବର ଆସିଛି ମେ 14, 2019ରେ। ତ ଦେଖିପାରୁଥିବେ, ଲାଷ୍ଟ ଅପଡେଟ୍ ଆସିଯାଇଛି ସମ୍ବାଦରେ। ତ ମାର୍କ ମିସମ୍ୟାଚ୍, ବିଳମ୍ବ ହେଉଛି ମାଟ୍ରିକ ଫଳ। ତ ଦେଖନ୍ତୁ ଫ୍ରେଣ୍ଡ, ଯାହାକି ମାର୍କରେ କିଛିଟା ତ୍ରୁଟି ହୋଇଛି, ମିସମ୍ୟାଚ୍ ହୋଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ମେଳ ଖାଉନାହିଁ, ସେଥିପାଇଁ ହିଁ ମାଟ୍ରିକ ଫଳ ବାହାରୁ ନାହିଁ। ବିଳମ୍ବ ହେଉଛି ମାଟ୍ରିକ ଫଳ ଘୋଷଣା ତାରିଖ, ଆଉ ଘୋଷଣା କରାଯାଉ ନାହିଁ କିମ୍ବା ଆପଣଙ୍କୁ ମ୍ୟାଟ୍ରିକ ରେଜଲ୍ଟଟି ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ଆସୁନାହିଁ। ତ ଏଠାରେ ସମ୍ପୂର୍ଣ୍ଣ ଖବରଟି ପଢ଼ି ନେବା, କେବେ ବାହାରିବ ରେଜଲ୍ଟଟି। ସୋ ଦେଖନ୍ତୁ, ମେ ପ୍ରଥମ ସପ୍ତାହରେ ମାଟ୍ରିକ ଫଳ ପ୍ରକାଶ ପାଇଁ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଥିଲା। ଏବେ ଦ୍ୱିତୀୟ ସପ୍ତାହ ପୂରିବାକୁ ବସିଲାଣି, ଫଳ ପ୍ରକାଶନର କୌଣସି ସୂଚନା ନାହିଁ। ଫଳ ପ୍ରକାଶନ ନେଇ ବୋର୍ଡ଼ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ତାରିଖ କହିପାରୁନାହାନ୍ତି। ତ ଆପଣମାନେ ଜାଣିପାରୁଥିବେ ଫ୍ରେଣ୍ଡସ୍, ଏଠାରେ କୌଣସି ଡେଟ୍ ପୁରାପୁରି ଫିକ୍ସ କରାଯାଇ ନାହିଁ ଯେ କେବେ ରେଜଲ୍ଟଟି ପ୍ରକାଶ ପାଇବ। ଏହା ମଧ୍ୟରେ ସିବିଏସ୍ର ଉଭୟ ଦଶମ ଓ ଦ୍ୱାଦଶ ଫଳାଫଳ ସହିତ ଆଇସିଏସ୍ର ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇସାରିଲାଣି। ତ ଆପଣମାନେ ଜାଣି ମଧ୍ୟ ଥିବେ, ମାଟ୍ରିକ ପରୀକ୍ଷା ଫଳ ବିଳମ୍ବକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମାହୋଲରେ ଅସନ୍ତୋଷ ପ୍ରକାଶ ପାଇଛି। ତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଫେବୃଆରୀ 24ରୁ ଆରମ୍ଭ ହୋଇଥିବା ମାଟ୍ରିକ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷା ମାର୍ଚ୍ଚ 9 ତାରିଖରେ ସରିଥିଲା। ମୂଲ୍ୟାୟନ ପ୍ରକ୍ରିୟା ମାର୍ଚ୍ଚ 25ରୁ ଆରମ୍ଭ ହୋଇ ନିର୍ଦ୍ଧାରିତ ସମୟ ଏପ୍ରିଲ 5ରେ ଶେଷ ହୋଇଥିଲା। ତ ଦେଖିପାରୁଥିବେ, ଯାହାକି 9 ତାରିଖରୁ ଖାତା ଦେଖା ପରୀକ୍ଷା ସରିଥିଲା, ତାପରେ ମୂଲ୍ୟାୟନ ପ୍ରକ୍ରିୟା 25ରୁ ଆରମ୍ଭ ହୋଇଥିଲା, ମାର୍ଚ୍ଚ 25ରୁ, ଆଉ 5 ତାରିଖରେ ଶେଷ ମଧ୍ୟ ହୋଇଥିଲା। କିନ୍ତୁ ଦୀର୍ଘ ଉତ୍ତରମୂଳକ ମୂଲ୍ୟାୟନ ଚାଲିଥିବା ବେଳେ ଓଏମ୍ଆର୍ ମୂଲ୍ୟାୟନ ଚାଲିଥିଲା। ମୂଲ୍ୟାୟନ କେନ୍ଦ୍ରରୁ ସିଧାସଳଖ ଅନଲାଇନ୍ ମାର୍କ ପୋଷ୍ଟିଂ ହୋଇଥିଲା। କିନ୍ତୁ ଚୂଡ଼ାନ୍ତ ପର୍ଯ୍ୟାୟରେ କିଛି ପରୀକ୍ଷାର୍ଥୀଙ୍କ ଦୀର୍ଘ ଉତ୍ତରମୂଳକ ମାର୍କ ସହିତ ଓଏମ୍ଆର୍ ମାର୍କ ମଧ୍ୟରେ ତାଳମେଳ ଖାଇନଥିବା ସୂଚନା ମିଳିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଓଏମ୍ଆର୍ ଆଉ ଯାହାକି ଦୀର୍ଘମୂଳକ ଯେଉଁ ଅଛି ଫ୍ରେଣ୍ଡସ୍, ତ ତା ସହିତ ମେଳ ଖାଉନାହିଁ। ଦୀର୍ଘ ଉତ୍ତରମୂଳକ ଯାହାକି ତା ସହିତ ମେଳ ଖାଉନାହିଁ, ସେଥିପାଇଁ ରେଜଲ୍ଟଟି ଆସୁନାହିଁ, ତାଳମେଳ ଖାଉନାହିଁ। ତ କିଛି ପରୀକ୍ଷାର୍ଥୀ ଦୀର୍ଘ ଉତ୍ତରମୂଳକରେ 40ରୁ 45 ନମ୍ବର ରଖିଥିବା ବେଳେ ଓଏମ୍ଆର୍ରେ 4ରୁ 5 ନମ୍ବର ରଖିଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଏଠାରେ ଗୋଟେ ବହୁତ ଗୋଟେ ଆସିଛି ଖବରଟେ, ଯାହାକି 4-5 ନମ୍ବର ରଖିଛନ୍ତି। ଆଉ ଯାହାକି ଅବଜେକ୍ଟିଭରେ ତ ସେମାନେ ରଖିଦେଇଛନ୍ତି ବହୁତ ମାର୍କ, କିନ୍ତୁ ଏଠାରେ ଓଏମ୍ଆର୍ରେ କମ୍ ରଖିଛି। ତ ବୋର୍ଡ଼ ଭାଷାରେ ଏହାକୁ ଆବସର୍ଡ ନମ୍ବର କୁହାଯାଏ। ତ ବୋର୍ଡ଼ ଭାଷାରେ ଏହାକୁ ଆବସର୍ଡ ନମ୍ବର କୁହାଯାଏ। ଗଲା 3 ଦିନ ଧରି ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟ ଏହି ଆବସର୍ଡ ନମ୍ବର ସବୁର ସଂଶୋଧନ ଚାଲିଥିଲା। କିଛି ଅଭିଜ୍ଞ ଶିକ୍ଷକ ଦ୍ୱାରା ସଂଶୋଧନ ହୋଇସାରିଥିବା ସୂଚନା ମିଳିଛି। ଏହି ସମାନ ଅବସ୍ଥା ମଧ୍ୟ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ କ୍ଷେତ୍ରରେ ଦେଖାଯାଇଛି। ସବୁର ସଂଶୋଧନ ପରେ ଏହା ଚୂଡ଼ାନ୍ତ ପ୍ରକ୍ରିୟା ଚାଲିଛି। ଅନ୍ୟ ପକ୍ଷରେ ନେଟ୍ କାମ ନ କରିବା ମଧ୍ୟ ଫଳ ପ୍ରକାଶନ ବିଳମ୍ବ କିଛି ଅଂଶଦାୟୀ ବୋଲି ବୋର୍ଡ଼ର ଅଧିକାରୀ କହିଛନ୍ତି। ଏହିଭଳି ପରିସ୍ଥିତିରେ ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶନ ଆଉ 3ରୁ 4 ଦିନ ବିଳମ୍ବ ହେବ, ଏହା ଏକ ପ୍ରକାର ସ୍ପଷ୍ଟ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ, ଯାହାକି ଆଉ 3ରୁ 4 ଦିନ ମାନେ ତ ଆଜି ହେଉଛି 14 ତାରିଖ, 15, 16, 17ରୁ 18 ତାରିଖ, ଏଇ 20 ତାରିଖ ମଧ୍ୟରେ ରେଜଲ୍ଟଟି ପ୍ରକାଶ ପାଇପାରେ। ତ ଏଠାରେ କୌଣସି ଡେଟ୍ ଫିକ୍ସ କରାଯାଇ ନାହିଁ, ତାହା ମୁଁ ଆପଣଙ୍କୁ କହିଦେଉଛି। ତ ଏଠାରେ ଆପଣମାନେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍। ତ ଆପଣମାନେ ଚାହିଁଲେ ଏହାକୁ ମୁଁ ପଢ଼ିପାରିବେ। ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଫ୍ରେଣ୍ଡସ୍, ଏହାକୁ କପି କରିକି ଆପଣମାନେ ଯାଇକି ତାହାକୁ କ୍ଲିକ୍ କରିବେ ଏବଂ ଆପଣମାନେ ପଢ଼ି ନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ଲିଙ୍କଟି ଦେଇଦେଉଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।